जय जगन्नाथ ମୁଁ ଆପଣମାନଙ୍କର ଦିନ ମିଶ୍ର ଆନିମେଟେସନ୍ ଏନ୍ଆର୍ଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ କ୍ରିଏଟର୍ମାନଙ୍କ ପାଇଁ କିଛି କହିବି, ସେଥିପାଇଁ ଆସିଛି। ତ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟର୍ ମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ୍ରେ। ତ ଆପଣମାନେ ଜାଣିଥିବେ ସେ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ିକ କେତେ ପରିଶ୍ରମରେ ଅପଲୋଡ଼ ହେଉଛି ଆପଣମାନେ ଜାଣିଥିବେ। ତ ଭିଡ଼ିଓ କ୍ରିଏଟର୍ ମାନେ ହିଁ ସେମାନେ ଜାଣିଥିବେ ଯେ କେତେ ଯେ ପରିଶ୍ରମ କରିବାକୁ ପଡ଼ୁଛି। ସେ ଯେଉଁ ଭିଡ଼ିଓଟି ଯେଉଁ ଅପଲୋଡ଼ କରିବାକୁ ପଡ଼ୁଛି, କେତେ ଯେ ପରିଶ୍ରମ କରିସାରିଲା ପରେ ସିଏ ଗୋଟେ ଭିଡ଼ିଓଟି ପୋଷ୍ଟ କରୁଛି। ତ ଆପଣମାନେ ଗୋଟେ କଥା ଜାଣିବା ରଖିବା ଦରକାର, ଭିଡ଼ିଓଟି ଯଦି ଅପଲୋଡ଼ ହେଉଛି ତ ଭ୍ୟୁଜ୍ଟା କମିଯାଉଛି, ତ ଲାଇକ୍ ବି କମୁଛି, କମେଣ୍ଟ ବି କମୁଛି, ସେୟାର ବି କମୁଛି, ତାପରେ ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ତ ଆପଣମାନେ ଯଦି ସେଇ ଭିଡ଼ିଓଟିକୁ ସେ ଭିଡ଼ିଓ କ୍ରିଏଟର୍ମାନଙ୍କ ଭାଇମାନଙ୍କ ପାଇଁ, ଭାଇ ଓ ଭଉଣୀମାନଙ୍କ ପାଇଁ, ତ ସେ ଭାଇ ଭଉଣୀମାନେ ଯଦି ଏତେ ପରିଶ୍ରମ କରୁଛନ୍ତି, ଆପଣମାନେ ଦେଖିବା ପାଇଁ ଯଦି ପରିଶ୍ରମ କରିବାକୁ ପଡ଼ୁଛି, ତ ବହୁତ ସେମାନଙ୍କୁ କଷ୍ଟ ବି ସହିବାକୁ ପଡ଼ୁଛି। ଭିଡ଼ିଓ କ୍ରିଏଟର୍ ଭାଇ ଭଉଣୀମାନେ ଛୋଟ ଭିଡ଼ିଓ କ୍ରିଏଟର୍ ବନାଉଛନ୍ତି, ଛୋଟ ଭିଡ଼ିଓ କ୍ରିଏଟର୍ ମାନେ, ତ ସେମାନଙ୍କ ଭିଡ଼ିଓଟାକୁ ତ ଭଲ ପାଇବା ଦେଲେ, ଭ୍ୟୁଜ୍ ଦେଖିଲେ କି କିଛି ଲାଇକ୍ କମେଣ୍ଟ ଆଉ ସେୟାର କଲେ ତ ଭିଡ଼ିଓଟା ତା'ର ଭାଇରାଲ୍ ହୁଅନ୍ତା, ସବସ୍କ୍ରାଇବର୍ ବି ବଢ଼ନ୍ତେ। ତ ସବସ୍କ୍ରାଇବର୍ ବଢ଼ିବାକୁ ହେଲେ ତ ଆପଣ ସେଇ ଭିଡ଼ିଓ ଆଗେ ଦେଖିବାକୁ ପଡ଼ିବ। ତାପରେ ଦେଖିଲେ ଯାଇକି ହିଁ ସେ ଆପଣଙ୍କର ସେ ଯେଉଁ ଚ୍ୟାନେଲ୍ଟା ଭିଡ଼ିଓ ଅପଲୋଡ଼ କରିଥିବା ଲୋକର ଭାଇରାଲ୍ ହୁଅନ୍ତା, କିଏ କିଛି ସବସ୍କ୍ରାଇବର୍ ବଢ଼ନ୍ତେ, କି ସେ ଲୋକକୁ କିଛି ଜାଣନ୍ତେ। ତ ଆପଣମାନେ ସେ ଭିଡ଼ିଓକୁ ଆଗେ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେ ନାହିଁ। ସେ ଭିଡ଼ିଓ କ୍ରିଏଟର୍ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏତିକି କହୁଛି। ଆନିମେଟେସନ୍ ଏନ୍ଆର୍ଏମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯେଉଁ ଅଛି, ମୁଁ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ କହୁଛି। ତ ଛୋଟ ଭାଇ ଭଉଣୀମାନେ ଯେଉଁ ଭିଡ଼ିଓ କ୍ରିଏଟର୍ କରୁଛନ୍ତି, ତା'ର ଭିଡ଼ିଓଟିକୁ ଦେଖନ୍ତୁ, ସେମାନଙ୍କ ଭିଡ଼ିଓକୁ ଦେଖନ୍ତୁ। ତ ଭଲ ଲାଗିଲେ ମୋର ଏଇ ଯେଉଁ ଭିଡ଼ିଓଟି ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ମୋ ଆନିମେଟେସନ୍ ଏନ୍ଆର୍ଏମ୍ ଯେଉଁ ଚ୍ୟାନେଲ୍ଟି ଅଛି, ସେ ଚ୍ୟାନେଲ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।